ବିଜେଡି ପକ୍ଷରୁ ଅଣ୍ଡା ମାଡ଼ ତୀବ୍ର ହେଉଛି, ଯେଉଁଭଳି ଭାବରେ ପ୍ରତ୍ୟେକଟି ସମୟ ଆପଣ ଦେଖୁଛନ୍ତି ଯେ ଗାଡ଼ିର ଅବସ୍ଥା କେମିତି ହେଲାଣି, ବୋଟଲ ମାଡ଼ଠୁ ଆରମ୍ଭ କରିକି ଅଣ୍ଡା ମାଡ଼ ପଥର ମାଡ଼ ହେଉଛି, ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥନ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଉଛି, ଗଣମାଧ୍ୟମ ପ୍ରତିନିଧି ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଗଣମାଧ୍ୟମ ପ୍ରତିନିଧି ଯେ ଯେଉଁଭଳି ଭାବରେ ତାଙ୍କ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଉଛି ବିଜେଡି ପକ୍ଷରୁ, ଆପଣ ସେହି ଚିତ୍ର ମଧ୍ୟ ଦେଖୁଛନ୍ତି। କ'ଣ ହେଲା ଅଣ୍ଡା ମାଡ଼? ହଁ, ଅଣ୍ଡା ମାଡ଼ ମଧ୍ୟ କରୁଛନ୍ତି, ଦେଖୁଛନ୍ତି ଆପଣମାନେ ପ୍ରଦୀପ ପାଣିଗ୍ରାହୀ ଉପରକୁ ଅଣ୍ଡା ମାଡ଼ ଭଳି ମଧ୍ୟ ସାମ୍ବାଦିକକୁ ମଧ୍ୟ ଛାଡ଼ୁନାହାନ୍ତି, ଯାହାକି ଆପଣମାନେ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ସାମ୍ବାଦିକକୁ ମଧ୍ୟ ସେ ଛାଡ଼ୁନାହାନ୍ତି, ବୁଝିଲେ? ତ ଏହା ପ୍ରଶାସନର କୁବ୍ୟବସ୍ଥା ନା ସୁବ୍ୟବସ୍ଥା, ଯାହା ଜନସାଧାରଣ ଚିନ୍ତା କରିବେ। ନିହାତି ଭାବେ, ଯେମିତିକି ଗଣମାଧ୍ୟମ ପ୍ରତିନିଧି ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଉପରକୁ ମଧ୍ୟ ଅଣ୍ଡା ମାଡ଼ ହେଉଛି, ବିଶେଷ କରିକି ଗାଡ଼ି ଉପରକୁ ଅଣ୍ଡା ମାଡ଼, ବୋଟଲ ମାଡ଼ଠୁ ଆରମ୍ଭ କରିକି ପଥର ମାଡ଼ ମଧ୍ୟ ହେଉଛି, ଏବଂ ବର୍ତ୍ତମାନ ମଧ୍ୟ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ପୁରା ଘଟଣାସ୍ଥଳରେ। ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ନାରାବାଜି, ଅନ୍ୟପଟେ ଯେଉଁଭଳି ଭାବରେ ପୁରା ଘଟଣାକୁ ନେଇକି ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ସେହି ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରିକି ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଅଣ୍ଡା ମାଡ଼ ତୀବ୍ରତର ହେଉଛି, ଏବଂ ବିଶେଷ କରିକି ଯେତେବେଳେ କିଛି ସମୟ ବ୍ୟବଧାନରେ ପୁରା ସ୍ଥାନ ଯେଉଁଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି, କାହିଁକିନା ବୋଟଲ ମାଡ଼ଠୁ ଆରମ୍ଭ କରିକି ଅଣ୍ଡା ମାଡ଼, ଇଏ ହୁଏତ ଯେଉଁଭଳି ଭାବରେ ଜଣେ ଲୋକପ୍ରତିନିଧି, ଜଣେ ବିଧାୟକ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବାରମ୍ବାର ଯେଉଁଭଳି ଭାବରେ ସାମ୍ବାଦିକ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେ ପ୍ରତ୍ୟେକଟି ସମୟରେ କହୁଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏସବୁ ଭିତରେ ମଧ୍ୟ ଯେଉଁଭଳି ଭାବରେ ହୁଏତ ଜିଲ୍ଲା ପୋଲିସକୁ ମଧ୍ୟ ସେ ବାରମ୍ବାର ଜଣାଉଛନ୍ତି, ବ୍ରହ୍ମପୁର ଏସ୍ପିଙ୍କୁ ବାରମ୍ବାର ଅବଗତ କରାଇଛନ୍ତି, ଏହାରି ଭିତରେ ମଧ୍ୟ କୌଣସି ନା ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚୁଛନ୍ତି ନା କୌଣସି ସୁରକ୍ଷା ଦିଆଯାଉଛି। ତ ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ଲୋକପ୍ରତିନିଧି, ଲୋକମାନେ ନିର୍ବାଚିତ କରିଛନ୍ତି, କିନ୍ତୁ ଆଜି ଏ ଅବସ୍ଥା କାହିଁକି? ଗୋଟିଏ ପଟେ ସଚିବଙ୍କ ଗସ୍ତ, ଅନ୍ୟପଟେ ଲୋକପ୍ରତିନିଧିକୁ ଏଇଭଳି ଭାବରେ ଯେଉଁଭଳି ଭାବରେ ଅସମ୍ମାନ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ଯେମିତିକି ବିଧାୟକଠୁ ଆରମ୍ଭ କରିକି ରାଜ୍ୟରେ ମନ୍ତ୍ରୀ କେଉଁଭଳି ଅବସ୍ଥାରେ ଅଛନ୍ତି, ଏବଂ ସଚିବମାନେ କେମିତି ରାଜ୍ୟ ଚଲାଉଛନ୍ତି, ଏବଂ ସ୍ଥାନୀୟ ପ୍ରଶାସନ କେମିତି କାର୍ଯ୍ୟକଳାପ କରୁଛି, ଏବଂ ସ୍ଥାନୀୟ ବରିଷ୍ଠ ପୋଲିସ ଅଧିକାରୀମାନେ କେମିତି କାର୍ଯ୍ୟକଳାପ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ, ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ଗେଟ୍ ମନା, ଯେଉଁଟାକି ଏଣ୍ଟ୍ରି ମଧ୍ୟ ଆମେ କରିପାରୁନେ ସେ ଭିତରେ, ଯାହାକି ଆମର ଆସିଛନ୍ତି 5T ଯିଏକି VK ପାଣ୍ଡିଆନ ମଧ୍ୟ ଆସିଛନ୍ତି, ସାମ୍ବାଦିକ ଗଣମାଧ୍ୟମକୁ ଆମକୁ ଗେଟ୍ ଏଣ୍ଟ୍ରି ନାହିଁ, ଯେଉଁଟା ଫଳରେ ଆମର ଇଏ ଗୋପାଳପୁର ବିଧାୟକ ଯିଏକି ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ତାଙ୍କୁ ମଧ୍ୟ ବାଟରେ ଅଟକେଇକି ମଧ୍ୟ ଅଣ୍ଡା ମାଡ଼ କରିଛନ୍ତି। ଏଥିମଧ୍ୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେଲା ବେଳୁ ଜନସାଧାରଣମାନେ ଆମକୁ ମଧ୍ୟ, ସାମ୍ବାଦିକକୁ ମଧ୍ୟ ଛାଡ଼ୁନାହାନ୍ତି, ଯେଉଁଥିଫଳରେ ଆପଣମାନେ ଦେଖୁଥିବେ ମୁଣ୍ଡରେ ଏବଂ ଦେହରେ ସବୁ ପ୍ରତ୍ୟେକ ଜାଗାରେ ମାଡ଼ ହୋଇଛି। ଏହା ସମ୍ପୂର୍ଣ୍ଣ କୁଶାସନ ବୋଲି ମଧ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସମ୍ପୂର୍ଣ୍ଣ କୁଶାସନ କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ, ଯିଏକି ଗଣମାଧ୍ୟମକୁ ମଧ୍ୟ ଯେ ବିଜେଡ଼ି କର୍ମୀମାନେ ଯେଉଁ ଛାଡ଼ିନାହାନ୍ତି, ଏହା ବଡ଼ ଦୁଃଖଦ ଘଟଣା ବୋଲି ଯାହାକି ଭାବେ, ଯେମିତିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ପ୍ରତିକ୍ରିୟା ନେଉଛନ୍ତି। ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗାଡ଼ି ଭିତରେ ବସିଛନ୍ତି, କ'ଣ କହିବେ? ଏତେ ଅସନ୍ତୋଷ କାହିଁକି? ଜିଲ୍ଲା ପୋଲିସ କ'ଣ କରୁଛି ସାର୍? ଜିଲ୍ଲା ପୋଲିସ କ'ଣ କରୁଛି ସାର୍? ସେ ବିଭିନ୍ନ ସମୟରେ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ପଥର ମାଡ଼ ମଧ୍ୟ ହେଉଛି ଯେ ଯେଉଁଭଳି ଭାବରେ ପଥର ମାଡ଼ କରୁଛନ୍ତି, ଯେ ଯେମିତିକି ସାମ୍ବାଦିକମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ଉପରକୁ ପଥର ମାଡ଼ ମଧ୍ୟ କରିବା ପାଇଁ ପଛଉନାହାନ୍ତି, ବିଶେଷ କରିକି ଯେଉଁଭଳି ଭାବରେ ଅନ୍ୟପଟେ ବଡ଼ ଖବର ଆସୁଛି ଏଇଆ ଯେ ବିଜେପିର ଯୁବମୋର୍ଚ୍ଚା ଯେଉଁଭଳି ଭାବରେ କଳା ପତାକା ପ୍ରଦର୍ଶନ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଡେଇଁକି ଭିକେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛନ୍ତି, ଏବଂ ଯେଉଁ ବିଦ୍ୟାପୀଠ ରହିଛି, ଯେଉଁ ବାଲାଜୀ ବିଦ୍ୟାପୀଠ ରହିଛି, ସେହି ବାଲାଜୀ ବିଦ୍ୟାପୀଠର ଯେଉଁଭଳି ଭାବରେ ସେହି ପାଚେରୀ ଆରପଟକୁ ଯାଇକି ଭିକେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରିଛନ୍ତି, ଏଇଥିପାଇଁ ପ୍ରବଳ ବିରୋଧ କରିଛନ୍ତି ଯେ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ କାହିଁକି ଆସିବେ, କ'ଣ ପାଇଁ ଆସିବେ, ଏମିତି ଅନେକ ପ୍ରଶ୍ନବାଚୀ ସେ ମଧ୍ୟ ସୃଷ୍ଟି କରିଛନ୍ତି।
किभली भाव में सका आज गत दुई दिन धरिकी जमीक बीजेपी तीव्र प्रतिक्रिया रखी था जे 5T सचिव गस्त को लेकिन 5T सचिव गस्त को लेकिन जो भाव में प्रबल विरोध कर विरोध भितर जमीक बीजेपी युव मोर्चा 5T सचिव को प्रबल विरोध कर आज सका निजे गंजाम जिला सभापति विभूति जेना नेतृत्व में जो भाव में शह शह संख्यार शताधिक जो बीजेपी कर्मी माने बीजेपी नेता माने सामिल होकर जो भाव में पांडियान को जो कार्यक्रम रही से कार्यक्रम को आसिकी जो भाव में सेठारे प्रबल विरोध करने उद्यम करते कि पुलिस अटकई परिस्थित धस्ताधस्ती परिस्थिति सृष्टि आप देखुं जड़े MLA जड़े विधायक गाड़ी जो अवस्था हो जो भाव में से स्थित को आपड़ देखुं के ढंग से अंडा माड़ कर ढंग से पथर माड़ कर केवभली भाव में ढंग से पा बोटल फिंगा जाऊँगी सब कु नहीं प्रश्नवाची सृष्टि होती देखुं हजार हजार शह शह संख्यार जो भाव में सामिल होती तो यार भितर जो भाव में यह सब खबर आसूसी जमीक बीजेपी युव मोर्चा VK पांड्यान को विरोध करने उद्यम करला पता प्रदर्शन कर गोटेपटे जो भी कार्यक्रम चली विरोध अंपटे पदी पाणीग्राही जो कार्यक्रम पखापाखी 3-4 किलोमीटर अनुमानिक 3-4 किलोमीटर दूर से प्रदीप पाणीग्राही को विरोध ए सब भितर जो भाव में विरोध प्रदर्शन होंडा माड़ हो देखुं वर्तमान समय वर्तमान समय अंडा माड़ हो अंडा पड़ू जो भाव में विधायक गाड़ी उपरकू आप देखुं अंडा वर्षा होभ जड़े विधायक जड़े लोक प्रतिनिधि ये भाव में अंडा माड़ कहीं अंडा माड़ कर सब कु नहीं प्रश्नवाची उठाऊ देखुं बारंबार जो भाव अंडा माड़ हो बारंबार अंडा माड़ हो सब देखुं जो भाव चारिपटर जमीक BJD कर्मी मैंने भाव में अंडा माड़ कर छत्र भंग दौर।